ଭଲ ସାମନ୍ତରେ ଏକ୍ସ କର୍ପୋରେଟର ବାସଠ ନମ୍ବର ୱାର୍ଡ ନାଇଁ ନାଇଁ ଏଥରକ ଯାହା ଆଗରୁ ପରମ୍ପରା ତାହା ହିଁ ଏହାର କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି। ତେଣୁ ଏଥର ଦୁଇ ବର୍ଷ ଯେହେତୁ ବନ୍ଦ ହୋଇଥିଲା କୋଭିଡ଼ ଟାଇମ୍ରେ, ତେଣୁକରି ଏ ବର୍ଷ ଯାହା ସେଇଆ ହିଁ ସେମ୍ ତା'ର ପ୍ରୋସେସ୍, କୌଣସି ଚେଞ୍ଜ କରାଯାଇନଥିଲା। ପ୍ରସ୍ତୁତି ଆଜିଠୁ ଆପଣ ପ୍ରସ୍ତୁତି ଆପଣ ଷ୍ଟାର୍ଟ ହେଲା। ଆଜି ଭଜନ ଅଛି, କାଲି ଓଡ଼ିଶୀ ଅଛି, ଲଗାତାର ପ୍ରୋଗ୍ରାମ ରହିବ ଏଠି, ଏବଂ ରବିବାର ଦିନ ଏହାର ବିସର୍ଜନ କାର୍ଯ୍ୟକ୍ରମ ରହିଛି। ଭଜନ ହେବ, ଏରିଆ ପିଲାଙ୍କୁ ନେଇକି ଓଡ଼ିଶୀ ଆମର ହେଉଛି, ଗୋଟେ ମେଲୋଡ଼ି ସନ୍ଧ୍ୟା ଆମର ଅଛି, ସେମିତି ସବୁ ଚାଲିବ ଏଥିରେ। ଆଉ କିଛି ସବୁ ସବୁବେଳେ ଏଠି ଜନଗହଳି ସେମ୍ ରୁହେ, ଯେହେତୁ ମାନେ କମ୍ପାକ୍ଟ ଲୋକ ଅଛନ୍ତି, ତେଣୁ ସଦାବେଳେ ପାଇଁ ସ୍ପେଶାଲ ଆକର୍ଷଣ ଏଇଆ ରହିଛି, ଯେହେତୁ ଏଇଟା ଗୋଟେ ଛେନାଭୋଗ ସବୁଠୁ ସ୍ପେଶାଲ ହୁଏ, ତେଣୁ ସେଥିପାଇଁ ସେଇଟା ଗୁରୁବାର ହୁଏ, ସେଇଟା ହିଁ ସବୁଠୁ ଏ ମଣ୍ଡପର ସ୍ପେଶାଲ ଥାଏ। ପରମ୍ପରାକୁ ନେଇ ମାଆ ଗଜଲକ୍ଷ୍ମୀଙ୍କର ପୂଜା 2014 ଆରମ୍ଭ ହୋଇଛି, 9 ବର୍ଷ ହେଲା ଆମ ଗାଁରେ ଚାଲିଛି, ବହୁତ ଧୁମ୍ଧାମ୍ରେ ପାଳନ କରୁ। ଆଉ ଏଇଟା ମାଆ ଭୁଆସୁଣୀ କ୍ଲବ ଆନୁକୂଲ୍ୟ ରହୁଛି, ମୁଖ୍ୟତଃ ଆମର ଯୋଧ୍ୟା ତୋଫାନିଆ ଟୁକୁନା ଆଉ ଆଗ ଧାଡ଼ିର ଯୋଧ୍ୟା ହେଇକି ଜିନିଷକୁ ସମସ୍ତଙ୍କୁ ସାଙ୍ଗରେ ନେଇ କରୁଛନ୍ତି। ଏଇଟା ଖୁସିର କଥା, ଲାଷ୍ଟ 2 ବର୍ଷ ହେଲା ଆମେ ଏଇଟା କରିପାରିନଥିଲୁ କରୋନା ଯୋଗୁଁ, ଏଥର ସବୁ ନୂଆ ଉଦ୍ଦୀପନା ଉତ୍ସାହ ଖୁସିରେ ସବୁ ପାଳନ ହେଉଛି, ଆଉ ସମସ୍ତଙ୍କୁ ଗୋଟେ ଜୋସ୍ ଭରି ଦେଇଛି। ପୂଜା ରହିବ, ଭଜନ ସନ୍ଧ୍ୟା ହେବ, ଓଡ଼ିଶୀ ହେବ, ନିଜର ପ୍ରଥା ସଂସ୍କୃତି ସଭ୍ୟତା କଲଚର୍କୁ ନେଇ ଆମେ କେମିତି ଆଗକୁ ନେବା, ପୂଜା କରିବା, ସମସ୍ତଙ୍କୁ ଖୁସିର ମାହୋଲ ବଣ୍ଟିବା, ସମସ୍ତେ ଖୁସିରେ ସୁଖରେ ଆନନ୍ଦରେ ରହନ୍ତୁ, ସେଇଟା ଆମେ ମାଆଙ୍କ 7 ଦିନ ରହିବ, 7 ଦିନ ରହିବ ଆମର ପୂଜା, 7 ଦିନ, 7 ଦିନ ପରେ ବିସର୍ଜନ ହେବ, ତା'ପରେ ପ୍ରତିଦିନ ଆମର ଭୋଜନ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଭଜନ ରହିବ, ଆଉ ଓଡ଼ିଶୀ ନୃତ୍ୟ ରହିବ, ସମସ୍ତଙ୍କୁ ଖୁସି ଆଉ ଖୁସିରେ ଭଲରେ ଭସାଣୀ କାର୍ଯ୍ୟକ୍ରମ ଯେମିତି ଭସାଣୀ କରାଯାଏ ପରମ୍ପରା ଅନୁସାରେ, ସେଇ ଅନୁସାରେ ଭସାଣୀ କରାଯାଏ। ସମ୍ବର୍ଦ୍ଧନା ସଭା ସମ୍ବର୍ଦ୍ଧନା ସଭା ଅଛି, 9 ଜଣ ସିନିୟର ସିଟିଜେନ୍କୁ ଏଠି ସମ୍ବର୍ଦ୍ଧନା ସଭା କରା ସମ୍ବର୍ଦ୍ଧନା କରାଯିବ, ଆଉ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆସିବେ, ଆମର ମେୟର ଆସିବେ, ସେଇ 2 ଦିନ ସେମାନଙ୍କୁ 2 9 ଜଣଙ୍କୁ ସମ୍ବର୍ଦ୍ଧନା କରାଯିବ ଆମ ଏରିଆ ଲୋକଙ୍କୁ ନେଇକି।